ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ଦୁଇପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଦୈନିକ ସଂକ୍ରମଣ ଦଶ ହଜାର ପାର୍ ଲାଲ୍ ବଳୟରେ ଚାରି ଜିଲ୍ଲା ଖୋର୍ଦ୍ଧା ଓ ସୁନ୍ଦରଗଡ଼ ସହିତ ସମ୍ବଲପୁର ଓ କଟକ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ନେଇ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ଚଉଦରୁ ଅଧିକ ଜିଲ୍ଲାରେ କୁଆପଥର ସହ ପ୍ରବଳ ବର୍ଷା ହେବାର ସମ୍ଭାବନା କୋଭିଡ଼୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ବନ୍ଦ ରହିବ ଘଟଗାଁ ତାରିଣୀପୀଠ ମେଳା ଓ ମହୋତ୍ସବ ପାଳନ ଉପରେ କଟକଣା ସମସ୍ତ ଜିଲ୍ଲାପାଳକୁ ଚିଠି ଲେଖିଲେ ଏସ୍ଆର୍ସି ଆଜିଠୁ ସତର ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ବେଳାଭୂମି ଓ ଜଳାଶୟ ବନ୍ଦ ରହିବ ଜାନୁଆରୀ ସତର ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ସଟ୍ଡାଉନ୍ କଟକ କଳାର ମାଟି ମୟୂରଭଞ୍ଜ କୂଳଶୂନ୍ୟ ଦେଢ଼ ବର୍ଷ ଭିତରେ ହରାଇଛି ପାଞ୍ଚ ପ୍ରଥିତ ଯଶା କଳାକାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ରେ କରୋନା ସାତ ଦିନ ଅଫିସ୍ ବନ୍ଦ ନିଷ୍ପତ୍ତି କୋରାପୁଟ କୋଭିଡ଼୍ ନାଇଷ୍ଟିନ୍ କାରଣରୁ ମହାରାଷ୍ଟ୍ରରେ ପ୍ରାଣ ହରାଇଥିବା ଦୁଇଶହ ପଞ୍ଚଷଠି ପୁଲିସ୍ କର୍ମଚାରୀ ମୁମ୍ବାଇରେ ଶହେ ଛବିଶ କାମ କରୁଛି କୋଭାକ୍ସିନ୍ ଟିକା ଓମିକ୍ରନରୁ ଡେଲ୍ଟା ଭୂତାଣୁକୁ ନିଷ୍କ୍ରିୟ କରିପାରୁଛି କୋଭାକ୍ସିନ୍ର ବୁଷ୍ଟର ଡୋଜ୍ ଚଉଦ ଘଣ୍ଟା ଚାଲିଲା ବିଜେପିର କୋର୍ କମିଟି ବୈଠକ ଅଯୋଧ୍ୟାରୁ ନିର୍ବାଚନ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରୋନା କଟକଣା ମଧ୍ୟରେ ପଶ୍ଚିମବଙ୍ଗରେ ଆରମ୍ଭ ହେଲା ପ୍ରସିଦ୍ଧ ଗଙ୍ଗାସାଗର ମେଳା ମମତା ବାନାର୍ଜୀ କଲେ ଉଦ୍ଘାଟନ ଏଗାର ଲକ୍ଷ ଟପିଲାଣି ଦେଶର କୋଭିଡ୍ ଆକ୍ଟିଭ୍ କେସ୍ ଆଠ ରାଜ୍ୟକୁ ନେଇ ବଢୁଛି ଚିନ୍ତା ସତସ୍ତରୀ ବର୍ଷରେ ଦଶମ ପାସ୍ କଲେ ବୃଦ୍ଧା ଛପନ ଥର ଫେଲ୍ ହେବା ପରେ ଏବେ ପାସ୍ କରିଛନ୍ତି ରାଜସ୍ଥାନ ଐତିହ୍ୟ ସ୍ଥଳୀରେ ଖରାପ ଭିଡ଼ିଓ ପ୍ରସ୍ତୁତି ନେଇ ଗ୍ରୀସ୍ରେ ଉତ୍ତେଜନା ଚବିଶ ଘଣ୍ଟାରେ କରୋନାରେ ଆମେରିକାରେ ସାତ ଲକ୍ଷ ଓ ଫ୍ରାନ୍ସରେ ସାଢ଼େ ତିନିଲକ୍ଷରୁ ଊର୍ଦ୍ଧ୍ୱ ସଂକ୍ରମିତ କାହିଁକି ଦରିଦ୍ର ହେଲା ଶ୍ରୀଲଙ୍କା ସଙ୍କଟ ବେଳେ ଫାଇଦା ଉଠାଉଛି ଚୀନ୍ ଋଣର ଜାଲ ଭିତରକୁ ଠେଲି ଦେଇ ଭାରତକୁ ନିଶାନା କଲା ପାକିସ୍ତାନର ଆଇଟି ମନ୍ତ୍ରଣାଳୟର ସୂଚନା ପିୟୁକେ ଗିଲଗିଟ୍ ବାଲ୍ଟିସ୍ଥାନର ଦେଶର ଅଂଶ ନୁହେଁ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟେଷ୍ଟରେ ମୟଙ୍କ ଅଗ୍ରୱାଲଙ୍କ ଖରାପ ଫିଲ୍ଡିଂକୁ ସହ୍ୟ କରିପାରିଲେନି କ୍ୟାପ୍ଟେନ୍ କୋହଲି